ଗୋଟିଏ ମାସ ପୂର୍ବରୁ ଲୋକଙ୍କୁ କନ୍ଦାଉଥିବା ପିଆଜର ଦାମ ଏବେ କମିଛି। ଉତ୍ତରପ୍ରଦେଶରେ ଏବେ ସାଧାରଣତଃ ପିଆଜ ଦର 50ରୁ 60 ଟଙ୍କାରେ ପହଞ୍ଚିଛି। ପ୍ରକୃତରେ ବିଦେଶରୁ ଆସୁଥିବା ପିଆଜ ଏବେ ବି ବଜାରରେ ଉପଲବ୍ଧ ହେଉଥିବା ବେଳେ ଅନ୍ୟପଟେ ପିଆଜ ଅମଳ ହୋଇଯାଇଥିବାରୁ ଏହାର ଦାମ କମିଥିବା ଜଣାପଡ଼ିଛି। ଗୋଟେ ପଟେ ଏହାକୁ ନେଇ ଗ୍ରାହକ ଖୁସି ଥିବା ବେଳେ ଅନ୍ୟପଟେ କିନ୍ତୁ ସରକାରୀ କର୍ମଚାରୀମାନେ ଅଡୁଆରେ ପଡ଼ିଛନ୍ତି। କାରଣ ବିଦେଶରୁ ଆସୁଥିବା ପିଆଜକୁ ବିକ୍ରି କରିବା ପାଇଁ ସରକାର ଯେଉଁ ବିକ୍ରୟ କେନ୍ଦ୍ର ଖୋଲିଥିଲେ, ସେଠାରେ ପିଆଜ ପଡ଼ି ରହିଥିବା ବେଳେ ଏବେ ଗ୍ରାହକ ଆଉ ସେଠାକୁ ନ ଯାଇ ବଜାରରେ ମିଳୁଥିବା ପିଆଜ କିଣୁଛନ୍ତି। ଏହା ହେବା ଫଳରେ ଏବେ ବିକ୍ରୟ କେନ୍ଦ୍ରରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ଅପାରଗ ଦର୍ଶାଇ ସରକାର ସେମାନଙ୍କ ଦରମା ବନ୍ଦ କରିଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ ନ୍ୟୁଜ୍। କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।